ଚତୁର ବୁଢ଼ୀ ସାରଙ୍ଗପୁର ସହରରେ ଦୁଇ ଭାଇ ରହୁଥିଲେ, ଅନିଲ ଏବଂ ସୁନୀଲ। ପିଲାଦିନୁ ହିଁ ସେମାନଙ୍କର ପିତାଙ୍କର ଦେହାନ୍ତ ହୋଇଯାଇଥିଲା। ମା ପରିଶ୍ରମ କରି କରି କୌଣସି ପ୍ରକାରେ ତାଙ୍କୁ ବଡ଼ କରିଥିଲେ ଏବଂ ଏମିତି ଯୋଗ୍ୟ କରିଥିଲେ ଯେ ଆଜି ସେମାନେ ସାରଙ୍ଗପୁର ସହରରେ ବଡ଼ ଘରଟିଏ ନେଇ ରହୁଥିଲେ। କିନ୍ତୁ ସେମାନେ କେବେ ବି ନିଜର ବୁଢ଼ୀ ମାଆକୁ ନିଜ ସାଙ୍ଗରେ ରଖୁନଥିଲେ। କିନ୍ତୁ ବୟସ ବଢ଼ି ବଢ଼ି ଯିବାରୁ ନିଜକୁ ନିଜେ ସମ୍ଭାଳି ପାରୁନଥିଲେ, ତେଣୁ ଦିନେ ମନ ଦୁଃଖରେ ନିଜର ଛୋଟିଆ ବାକ୍ସଟିଏ ଧରି ସେ ନିଜ ପୁଅମାନଙ୍କ ପାଖକୁ ଚାଲି ଆସିଲେ। ଶୁଣୁଛ, ଏଠୁ କେମିତି ଆସିଗଲେ? ମୁଁ ଜାଣିନି। ତମେ ତ ଜାଣିଥିବ। ନାଇଁ ତ। ତାହେଲେ ନ ଜଣେଇ କେମିତି ଆସିଗଲେ? ଗୋଟିଏ କାମ କର, ଚା ଜଳଖିଆ ଦେଇ ଫେରିବା ଟିକେଟ କାଟି ଦିଅ। କଣ ହେଲା ପିଲାମାନେ, ନା ମୁଣ୍ଡିଆ ମାରିଲ ନା ଆଶୀର୍ବାଦ ନେଲ, ଲାଗୁଛି ମୁଁ ଆସିବାଟା ଭଲ ଲାଗିଲାନି। ନାଇଁ ନାଇଁ ମା, ଏମିତି କଥା ନୁହଁ, ଭିତରକୁ ଆ। ହଁ ଶାଶୁ ମା, ଆମ ଚାରି ଜଣଙ୍କର ଆମେରିକା ଯିବାର ଅଛି ତ ଚାରିଦିନ ପରେ, ତେଣୁ ଆପଣଙ୍କର କଣ ହବ ଏହା ଚିନ୍ତା କରି। ଚାରିଦିନ ପରେ ନା? ଠିକ ଅଛି, ମୁଁ ବି ତ କେବଳ ଚାରିଦିନ ପାଇଁ ଆସିଛି। ଏକଥା ଚିନ୍ତା କରି ପୁଅ ବୋହୂମାନେ ସେତେବେଳେ ପାଇଁ ତ ଚୁପ୍ ରହିଗଲେ ଯେ ବୁଢ଼ୀ ଚାରିଦିନ ପାଇଁ ହିଁ ଆସିଛି। ସେ ଚାରିଜଣ ତ ଯେତେ ସମ୍ଭବ ସେତେ ବୁଢ଼ୀଠାରୁ ଦୂରେଇ ରହୁଥିଲେ, ଯାହାଦ୍ୱାରା ତାର ସେବା କରିବାକୁ ପଡ଼ିବନି। କିନ୍ତୁ ଦୁଇ ନାତି ନାତୁଣୀ ଚିଙ୍କି ଆଉ ପିଙ୍କି ବୁଢ଼ୀମା ସହିତ ଲାଖି ରହୁଥିଲେ। ବୁଢ଼ୀମା ବୁଢ଼ୀମା, ମୋ କ୍ଲାସର ପିଲାଙ୍କର ବୁଢ଼ୀମା ମାନେ ନା ତାଙ୍କୁ ଗପ ଶୁଣାଉଛନ୍ତି। ହଁ ବୁଢ଼ୀମା, ଆମର ବି ଇଚ୍ଛା ହଉଥିଲା ଯେ ଯଦି ଆମ ବୁଢ଼ୀମା ବି ଆମ ସାଙ୍ଗରେ ଥାନ୍ତେ, ଆମକୁ ବି ଗପ ଶୁଣେଇଥାନ୍ତେ। ତାହେଲେ କଣ ହେଲା, ଏବେ ତ ଆସି ଯାଇଛି ନା, ବହୁତ ଭଲ ଭଲ ଗପ ଶୁଣେଇବି। ଶୁଣ, ଥରେ ଆକବର ବାଦଶାହ ବୀରବଲଙ୍କୁ କହିଲେ, ମତେ ଗୋଟେ ଏମିତି ଗପ ଶୁଣାଅ ଯାହା କେବେ ବି ସରିବନି, ଯଦି ଗପ ସରିଯିବ ତମର ମୁଣ୍ଡ କାଟ ହବ। ତାହେଲେ ତ ବୀରବଲଙ୍କର ମୁଣ୍ଡ କାଟ ହେଇଥିବ। ହଁ, ଏତେ ବଡ ଗପ ତ ନଥିବ। ଥିଲା, ଆଉ ବୀରବଲ ଶୁଣେଇଲେ, ସେଇଟା ମୁଁ ତମକୁ ଶୁଣଉଛି। ଶୁଣ, ଗୋଟେ ଗଛରେ ଗୁଡାଏ ପକ୍ଷୀ ବସିଥିଲେ। କିଛି ସମୟ ପରେ ଗୋଟେ ପକ୍ଷୀ ଉଡିଗଲା, ତାପରେ ଆଉ ଗୋଟେ ପକ୍ଷୀ ଉଡିଗଲା, ତାପରେ ଆଉ ଗୋଟେ ପକ୍ଷୀ ଉଡିଗଲା, ତାପରେ ଚତୁର୍ଥ ପକ୍ଷୀ ଉଡିଗଲା, ତାପରେ ଓହୋ ବୁଢ଼ୀମା, କେତେ ପକ୍ଷୀ ଉଡେଇବ, ଏବେ ଆଗକୁ ବି ତ କୁହ ନା। ଏମିତି ହିଁ ବାଦଶାହ ଆକବର ବି କହିଲେ। ତାପରେ ବୀରବଲ କହିଲେ, ଗଛ ଉପରେ ତ ବହୁତ ପକ୍ଷୀ ଅଛନ୍ତି ଯାହାପନା, ସମସ୍ତେ ଉଡି ସାରନ୍ତୁ, ତାପରେ ତ ଯାଇ ଗପ ଆଗକୁ ବଢିବ। ଆଉ ଆକବର ବୁଝି ଯାଇଥିବେ, ଇଏ ପକ୍ଷୀ ହିଁ ଉଡେଇ ଚାଲିଥିବ, ୟାଠୁ ତ ଭଲ ନିଜର ହାର ମାନି ନବା। ବାହ, କେତେ ବୁଦ୍ଧିମତୀ ହେଇଗଲୁଣି ତୁ। ଏଇ ନେ, ଏଇ କଥାରେ ମୁଁ ତତେ ବାଦଶାହଙ୍କ ପରି ଗୋଟେ ସୁନା ମୋହର ପୁରସ୍କାର ଦଉଛି। ଏଇ ନେ। ବାହ, ସୁନାର ମୁଦ୍ରା, ଏଇଟା ତମ ପାଖକୁ କୋଉଠୁ ଆସିଲା ବୁଢ଼ୀମା? ଆରେ, ମୋର ଏଇ ଯୋଉ ବାକ୍ସ ଅଛି ନା, ସୁନା ମୁଦ୍ରାରେ ଭରି ହେଇଛି, ଏଇ ଦେଖ। ସୁନା ମୁଦ୍ରା ନେଇ ଯେବେ ପିଙ୍କି ତା ମା ଅନିତା ପାଖରେ ପହଞ୍ଚିଲା, ତେବେ ତା ମା ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲା। ସେ ତୁରନ୍ତ ବୁଢ଼ୀର ରୁମ୍ରେ ପହଞ୍ଚିଗଲା ଆଉ ଶୁଣିଲା ଯେ ଭିତରୁ ବୁଢ଼ୀ ଆଉ ସାନ ବୋହୂ କବିତାର କଥା ଶୁଭୁଛି। ଶାଶୁ ମା, ଚିଙ୍କି କହୁଥିଲା ଯେ ଆପଣ ପିଙ୍କିକୁ ପୁରସ୍କାରରେ ସୁନା ମୁଦ୍ରାଟିଏ ଦେଲେ, ହେଲେ ମୋ ପୁଅକୁ ତ ଦେଲେନି, ସିଏ କଣ ଆପଣଙ୍କର ନାତି ନୁହେଁ? ଆରେ, କାଲି ତାକୁ ବି ଦେଇଦେବି। ଆଜି କାହିଁକି ନୁହେଁ? ତେବେ ଆଜି ହିଁ ଦେଇ ଦଉଛି। ପିଙ୍କି ସତ କହୁଥିଲା, ପୁରା ବାକ୍ସଟି ସୁନା ମୁଦ୍ରାରେ ଭରି ହେଇଛି। ଏଇ ନେ। ଶାଶୁମା, ଆପଣ ଖାଇସାରିଲେଣି? ଏ ଯାଏ ତ ତମେ ମାନେ ମତେ ଦେଇନ। ଦେଇନି? ଆରେ, ମୁଁ ତ ଭାବିଥିଲି କବିତା ଦେଇଥିବ। କଣ କବିତା, ତୁ ଦେଇନୁ? ଆରେ, ଦବାର ଯଦି ନଥିଲା ମତେ କହିଦେଇଥାନ୍ତୁ, ମୁଁ ଦେଇଦେଇଥାନ୍ତି। ହେଲେ ମୁଁ ଭାବିଲି ଯେ ତମେ ଦେଇ ଦେଇଥିବ। ହଉ ଠିକ ଅଛି, ମୁଁ ଏବେ ଆଣିଦଉଛି। ଏବେ କଣ ଆଣିବୁ, ଏବେ ତ ମୁଁ ବି ଆଣିପାରିବି, କେତେ ଡେରି ହେଲାଣି, ଶାଶୁଙ୍କର ବୟସ କଥା ତ ଟିକେ ଚିନ୍ତା କରିଥାନ୍ତୁ, ମୁଁ ଏବେ ନେଇ ଆସୁଛି। ରୁହ ଅପା, ମୁଁ ଆଣିଦଉଛି। ଭଲ ହେଲା ଚାଲିଗଲା, ଏକା ଏକା ଶାଶୁ ମାଙ୍କୁ ଲୁଟିବାକୁ ଆସିଥିଲା। ଆଚ୍ଛା ଶାଶୁ ମା, ଗୋଟିଏ କଥା କହିଲେ, ପିଙ୍କି କହୁଥିଲା ଆପଣଙ୍କର ବାକ୍ସରେ ସୁନା ମୁଦ୍ରାରେ ଭରି ହେଇଛି, ଏତେ ସୁନା ଆପଣଙ୍କ ପାଖକୁ କୋଉଠୁ ଆସିଲା? ତମ ଶ୍ୱଶୁର ବିଲରେ ପୋତି ଦେଇଥିଲେ, ଏଥିରେ ଗାଁର ସମ୍ପତ୍ତିର କାଗଜ ପତ୍ର ବି ଆଣିଛି। ସମ୍ପତ୍ତି? ହଁ, ତମ ଶ୍ୱଶୁର ତ କିଛି କହିନଥିଲେ, ଗତ ମାସରେ ସର୍ଭେ ହବାରୁ ଜଣା ପଡିଲା
ଆମ ପାଖରେ 1.5 କୋଟି ଟଙ୍କାର ଜମି ଅଛି, ତାରି କାଗଜ ପତ୍ର ଅଛି, ଭିତରେ 2 ପୁଅଙ୍କର ବ୍ୟବସାୟ କାମରେ ଲାଗିଯିବ। 1.5 କୋଟି ଟଙ୍କା କଥା ଯେବେ 2 ବୋହୂ ନିଜ ନିଜ ସ୍ୱାମୀମାନଙ୍କୁ କହିଲେ, ତାପରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ହାତରେ ସୁନାର ମୁଦ୍ରା ଦେଖି ସ୍ୱାମୀମାନଙ୍କୁ ବିଶ୍ୱାସ ହୋଇଗଲା ଯେ ବୁଢ଼ୀର ବାକ୍ସରେ ସୁନା ମୁଦ୍ରା ଭର୍ତ୍ତି ହୋଇ ରହିଛି। ତାପରଠୁ 2 ପୁଅ ବୋହୂଙ୍କ ମଧ୍ୟରେ ମାଙ୍କ ସେବାକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ସକାଳ ଜଳଖିଆଠୁ ଆରମ୍ଭ କରି ରାତିର ଖାଇବା ଏବଂ ସେଜ ସଜାଡ଼ିବା ପାଇଁ ବି ପ୍ରତିଯୋଗିତା ହେବାକୁ ଲାଗିଲା। ଦୁହେଁ ଆଗେଇ ଆସି ଚେଷ୍ଟା କରୁଛନ୍ତି ଯେ ସିଏ ପ୍ରଥମେ ଶାଶୁମାଙ୍କ ସେବା କରିବେ। ଅନ୍ୟ ଜଣକ ଚାହୁଁଛି ଯେ ସିଏ ପ୍ରଥମେ ସେବା କରିବ। ବୁଢ଼ୀ 2 ଜଣ ଯାକର ସେବାର ଖୁବ୍ ମଜା ଉଠେଇଲା। ଯେବେ 4ର୍ଥ ଦିନ ଆସିଗଲା, ସେତେବେଳେ ବୁଢ଼ୀ କହିଲା, ଆଜି ତ ତମେମାନେ ଆମେରିକା ଯାଉଛ, ତାହେଲେ ମୁଁ ଆର ଥରକ ଆସିଲେ ତମମାନଙ୍କୁ ସବୁ ହିସାବ କିତାବ ବୁଝେଇ ଦେବି। ଆରେ ହଁ, ମୁଁ ତ କହିବାକୁ ହିଁ ଭୁଲିଗଲି, ଆମର ଆମେରିକା ଯିବା କ୍ୟାନସଲ ହେଇଗଲା। ଏବେ ଆପଣ ଏଠି ଯେତେ ଦିନ ଇଚ୍ଛା ରହିପାରିବେ। ଯେତେ ଦିନ ଚାହିଁବେ କଣ, ଶାଶୁମା ସବୁଦିନ ପାଇଁ ମୋ ସହିତ ରହିବେ, ହେଲା। ମୋ ସହିତ କଣ, ଆମ ସହିତ ରହିବେ କୁହ। ଆଉ ତା ପରଠୁ ତ ବୁଢ଼ୀର ଭାଗ୍ୟ ଖୋଲିଗଲା। ତା ସୁଖର ଦିନ ଫେରି ଆସିଲା। ବୁଢ଼ୀକୁ କେବେ କିଛି ଜିନିଷ ଦରକାର ପଡ଼ିଲେ ସେ ନିଜର ବାକ୍ସ ଉଠେଇ ଡମ୍ବରୁ ପରି ହଲେଇ ଦଉଥିଲା। ତା ଭିତରୁ ଶୁଭୁଥିବା ସୁନା ମୁଦ୍ରାର ଝଣ ଝଣ ଶବ୍ଦ ଶୁଣୁ ଶୁଣୁ 2 ପୁଅ ବୋହୂ ତୁରନ୍ତ ଆସି ପହଞ୍ଚି ଯାଆନ୍ତି ଆଉ ବୁଢ଼ୀର ଖୁବ୍ ସେବା କରନ୍ତି। ବୁଢ଼ୀ ନା କେବଳ ନିଜର 2 ବୋହୂଙ୍କୁ ବରଂ 2 ପୁଅଙ୍କୁ ବି ଗୋଟିଏ ଗୋଟିଏ ସୁନା ମୁଦ୍ରା ଦେଇଦେଲା। ଏମିତି ସେ ପୁରା 6ଟି ମୁଦ୍ରା ବାଣ୍ଟି ଦେଇଥିଲା, ତଥାପି ତା ବାକ୍ସ ଏବେ ବି ବାଜୁଥିଲା। ଧୀରେ ଧୀରେ କିଛି ବର୍ଷ ବିତିଗଲା ଆଉ ସେ ଦିନ ବି ଆସିଲା ଯେବେ ବୁଢ଼ୀର ଦେହାନ୍ତ ହୋଇଗଲା। କାହାକୁ ବି ସେ ମରିବାର ଦୁଃଖ ନଥିଲା, ସମସ୍ତଙ୍କର ତା ବାକ୍ସରେ ରୁଚି ଥିଲା। ଜଲ୍ଦି ଜଲ୍ଦି ତାର ଅନ୍ତିମ ସଂସ୍କାର କରି 2 ପୁଅ ବୋହୂ ଫେରି ସେ ବାକ୍ସଟିକୁ ଉଠେଇଲେ। ତା ଭିତରୁ ଶୁଭୁଥିବା ସୁନା ମୁଦ୍ରାର ଝଣ ଝଣ ଶବ୍ଦ ଶୁଣି ସେମାନେ ଖୁସି ହୋଇଗଲେ ଆଉ ଯେମିତି ସେ ତାକୁ ଖୋଲି ଦେଖିଲେ ସେମାନେ ଅବାକ୍ ହେଇ ଚାହିଁ ରହିଲେ। ସେଥିରେ ସୁନା ମୁଦ୍ରା ଗୋଟିଏ ବି ନଥିଲା, କେବଳ ପଥର ଖଣ୍ଡ ଭରି ହୋଇ ରହିଥିଲା। ଇଏ କଣ, ସୁନା ମୁଦ୍ରା ବଦଳରେ ପଥର ଆଉ ଜମିର କାଗଜ ପତ୍ର? 1.5 କୋଟି ଟଙ୍କାର ସମ୍ପତ୍ତି ଆଉ କାଗଜ କେବଳ ଗୋଟିଏ, ଦେଖାଅ ତ। ମୋ ଲୋଭୀ ପୁଅ ବୋହୂ ମାନେ, ମୁଁ ଜାଣିଥିଲି ଏମିତିରେ ତ ତମେମାନେ ମତେ ତମ ସାଙ୍ଗରେ ରଖିବନି, ସେବା କରିବା ତ ଦୂର କଥା। ସେଥିପାଇଁ ମୁଁ ମୋର ଗହଣା ଭାଙ୍ଗି 6ଟି ସୁନା ମୁଦ୍ରା ତିଆରି କଲି ଆଉ ତମ ପାଖକୁ ଚାଲି ଆସିଲି। ବହୁତ ବହୁତ ଧନ୍ୟବାଦ ମୋର ସେବା କରିଥିବାରୁ। ବୁଝିଲ ବୁଝିଲ, ଏ ବୁଢ଼ୀ ତ 1 ନମ୍ବର ଧୂର୍ତ୍ତ ବାହାରିଲା। ଧୂର୍ତ୍ତ ବୁଢ଼ୀ ମା ନୁହଁ, ତମେ ସମସ୍ତେ ଥିଲ ମମି ପାପା, ଯେ ନିଜର କର୍ତ୍ତବ୍ୟ କରୁନଥିଲ। ବୁଢ଼ୀ ମା ତ ତମ ମାନଙ୍କୁ ଇମାନଦାର ସହ ବଞ୍ଚିବାର ରାସ୍ତା ଦେଖେଇଲେ। ହଁ, ବୁଢ଼ୀ ମାଙ୍କ ଠୁ ଆମେ ଗୋଟେ କଥା ଶିଖିଲୁ, ଯିଏ ଯେମିତି କରିଥାଏ ତା ସହିତ ସେମିତି ହିଁ ବ୍ୟବହାର କରିବା ଉଚିତ।